ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜଣାଉଛି। ଏବେ ଚନ୍ଦ୍ରଗ୍ରହଣ ଯାଇଛନ୍ତି। ଅକ୍ଟୋବର 28ରେ ଏ ବର୍ଷର 2023ର ଚନ୍ଦ୍ରଗ୍ରହଣ, ଅନ୍ତିମ ଚନ୍ଦ୍ରଗ୍ରହଣ ବୋଲି ଯାହାକୁ କୁହାଯାଏ, ସରିଛନ୍ତି। ତେଣୁ ଏବେ ଆମେ ଦେଖିବା ଏ ଚନ୍ଦ୍ରଗ୍ରହଣର ପ୍ରଭାବ ଗୋଟିଏ ପୂର୍ଣ୍ଣିମା ଠାରୁ ଆର ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଥାଏ। ତେଣୁ ଏଇ ପୂର୍ଣ୍ଣିମା ଭିତରେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର କେମିତି ଭୋଗ ହେବ, କେଉଁ ରାଶି ପାଇଁ ଶୁଭପ୍ରଦ, କେଉଁ ରାଶି ପାଇଁ ଅଶୁଭପ୍ରଦ, କେଉଁ ରାଶି ପାଇଁ ଲାଭଜନକ ରହିବ, ଏ ଭିଡ଼ିଓଟିରେ ଆମେ ଦ୍ୱାଦଶ ରାଶିମାନଙ୍କର ପ୍ରଭାବ, ସମସ୍ତଙ୍କ ଉପରେ ଅଲଗା ଅଲଗା କିଛି ପ୍ରଭାବ ରହିବ, ତେଣୁ କେଉଁ ରାଶି ଉପରେ କି ପ୍ରଭାବ ରହିବା ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆମେ ପ୍ରଥମେ ଦେଖିବା ରାଶି ଚକ୍ରର ମେଷ ରାଶି କଥା ଯଦି ଆମେ ଆଲୋଚନା କରିବା, ମେଷ ରାଶି ଗ୍ରହଣଟି ମେଷ ରାଶିରେ ଲାଗିଥିଲେ, ମେଷ ରାଶିରେ ଲାଗିଥିବାରୁ ମେଷ ରାଶିଟି ଏ ମାସଟି, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏ ପୂର୍ଣ୍ଣିମାରୁ ଆର ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କର ଶରୀର ସ୍ୱାସ୍ଥ୍ୟର ଆପଣ ଦାୟିତ୍ୱ ନେବେ। ନଚେତ୍ ଶରୀରଗତ ଅସୁସ୍ଥତା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଦେଖାଦେବ। ସନ୍ତାନ ସମ୍ବନ୍ଧୀୟ ଅଶୁଭ ଫଳ ପ୍ରାପ୍ତ ହେବେ ଏବଂ ଏ ମାସଟି ବ୍ୟବସାୟରେ ହଇରାଣ ହରକତ ହେବା ପାଇଁ ପଡ଼ିବ। କଷ୍ଟମରଙ୍କ ସହିତ ବାଦ ବିବାଦ, ଯୁକ୍ତି ତର୍କ, ମତାନ୍ତର ମନାନ୍ତର ଲାଗିପାରିବ। ତେଣୁ ଏ ଗ୍ରହଣ ପାଇଁ ମେଷ ରାଶିର ଜାତକ ଜାତିକା ମାନଙ୍କର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମାସଟି ମୋଟେ ଭଲ ଯାଉନାହିଁ। କଣ କରିବେ? ପ୍ରତିକାର ସ୍ୱରୂପ କଣ ଆପଣ କଲେ ଗ୍ରହଣ ଜନିତ ଯୋଉ ଦୋଷ ବା ସେଥିରୁ ଆପଣ ମୁକ୍ତି ପାଇପାରିବେ? ଶୁଣନ୍ତୁ, ଏ ଗ୍ରହଣ ସପ୍ତାହ ଭିତରେ, ଏଇ ଗ୍ରହଣ ଲାଗିଲା ଶନିବାର ଠାରୁ ଆସନ୍ତା ଶନିବାର ଗ୍ରହଣ ସପ୍ତାହ, ଆସନ୍ତା ଶୁକ୍ରବାର ଭିତରେ, ଗ୍ରହଣ ସପ୍ତାହ ଭିତରେ ଆପଣ ଦୁଃଖୀ, ଦରିଦ୍ର, ଦୀନହୀନ ମାନଙ୍କୁ, ଭିକ୍ଷୁକ ମାନଙ୍କୁ କିଛି ଚାଉଳ ଦାନ କରନ୍ତୁ। ଯେତିକି ଆପଣଙ୍କ ଶକ୍ତି ସାମର୍ଥ୍ୟ, ଟିକେ ଅଧିକା କିଛି ଦାନ କରିବେ, ଯାଦ୍ୱାରା ଆପଣଙ୍କର ଏ ଚନ୍ଦ୍ରଗ୍ରହଣ ଜନିତ ଯୋଉ ଦୋଷ ତ୍ରୁଟି ସେଗୁଡ଼ିକ କ୍ଷରିତ ହେଇଯିବ ଏବଂ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ବୃଷ ରାଶିର କେମିତି ରହିବ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମାସଟି କେମିତି ରହିବ ଚନ୍ଦ୍ରଗ୍ରହଣଙ୍କର ପ୍ରଭାବରେ? ପାରିବାରିକ ସମସ୍ୟା, ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ଦେଖାଦେବ। ଭଲ ଭାବେ ଦିନ ଅତିବାହିତ ହେବ ନାହିଁ। ଯାନବାହନରେ ଚଳେଇବା, ଯେତେବେଳେ ଯାଉଛନ୍ତି ବାହାରକୁ, ଦାୟିତ୍ୱବାନ ହେଇ ସତର୍କତାର ସହ ଯାନବାହନ ଚଳନ ରେ କରନ୍ତୁ। ଆକସ୍ମିକ ଦୁର୍ଘଟଣାର ସୂଚନା ମିଳୁଛି ବୃଷ ରାଶିର ଜାତକ ଜାତିକା ପାଇଁ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଗି ରଖି ଯାନବାହନ ଚଳେଇବେ ଏବଂ କୌଣସି ଯଦି ବଡ଼ ନିଷ୍ପତ୍ତି ଆପଣ ଜୀବନରେ ନେବା ପାଇଁ ଚାହୁଁଛନ୍ତି, ଏ ମାସ ଭିତରେ ନିଅନ୍ତୁ ନାହିଁ। ଏ ମାସଟି ଟିକେ ରହିଯାଆନ୍ତୁ। ପ୍ରତିକାର ସ୍ୱରୂପ ଯଦି ଆପଣଙ୍କୁ ମୁଁ କହିବି କଣ ଶୁଭତ୍ୱ, କେଉଁ କାମ କଲେ ଆପଣଙ୍କ ପାଇଁ ଶୁଭତ୍ୱ ହବ, ଆପଣ ଏ ଗ୍ରହଣ ସପ୍ତାହ ଭିତରେ କାହାକୁ ନା କାହାକୁ, ଯାହାକୁ ଆପଣଙ୍କର ଇଚ୍ଛା ହଉଛି, ଦିନେ 2 ଦିନ 3 ଦିନ ହେଉ ପଛେ, କିଛି କଞ୍ଚା କ୍ଷୀର ଦାନ କରନ୍ତୁ ଏବଂ କଞ୍ଚା କ୍ଷୀର ଦାନ କରିବାର ଫଳରେ ଆପଣ ଗ୍ରହଣଙ୍କର ଯୋଉ କୁପ୍ରଭାବ ତା ସେଥିରୁ ଆପଣ ବର୍ତ୍ତିଯିବେ ଏବଂ କିଛି ମାତ୍ରାରେ ଆପଣ ଶୁଭତ୍ୱ ପ୍ରାପ୍ତି ହେବେ। ତ ପରବର୍ତ୍ତୀ ରାଶି ମିଥୁନ ରାଶି କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କ ପାଇଁ ଗ୍ରହଣ ବହୁ ମାତ୍ରାରେ ଶୁଭ ସଂକେତ ଦଉଛି। ତେଣୁ କର୍ମରେ ଯେତେ ବାଧା ଥିବ ଆପଣଙ୍କର କଟିଯିବ। କ୍ୟାରିୟରରେ ସଫଳତା ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ପ୍ରତିକାର ସ୍ୱରୂପ ଯଦି ଆପଣଙ୍କୁ ମୁଁ କହିବି, ଗ୍ରହଣ ସପ୍ତାହ ଭିତରେ ଯେତେ ଦିନ ପାରୁଛନ୍ତି ଭଗବାନ ଶଙ୍କରଙ୍କୁ ଜଳ ଲାଗି ଟିକେ କରିଦିଅନ୍ତୁ। ଯେତେ ବି ଟିକିଏ ବି ଯାହା ଅଶୁଭତ୍ୱ ଅଛି, ତାହା ଅଧିକ ଶୁଭତ୍ୱରେ ପରିଣତ ହେବ। ତ ପରବର୍ତ୍ତୀ ରାଶି ହେଉଛନ୍ତି କର୍କଟ ରାଶି। କେମିତି ରହିବ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମାସଟି ଆପଣଙ୍କର ଗ୍ରହଣର କି ପ୍ରଭାବ ଆପଣଙ୍କ ଉପରେ ରହିବ? ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଶୁଭ ଅଟେ। କର୍କଟ ରାଶି ପାଇଁ ଜୀବନରେ ବଡ଼ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଯାହା ବି କୌଣସି ପ୍ରକାର ସମସ୍ୟାରେ ଆପଣ ଥିଲେ, ସେଥିରୁ ଏ ମାସ ଭିତରେ ବାହାରି ଆସିବେ। କର୍ମରେ ବାଧା ଯାହା ଥିଲା, ବିଘ୍ନ ଯାହା ଥିଲା, ତାହା ଦୂରୀଭୂତ ହେବ, ଖଣ୍ଡିତ ହେବ ବାଧା ବିଘ୍ନ। ଶତ୍ରୁ ପରାଜୟ ହେବେ ଏବଂ ଆପଣଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଶକ୍ତି ମଧ୍ୟ ରହିବ ନାହିଁ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭଗବାନ ଶଙ୍କରଙ୍କୁ ଏହି ସପ୍ତାହ ଭିତରେ ଜଳଲାଗି କରିବା ସହ ନମଃ ଶିବାୟ ମନ୍ତ୍ରକୁ ଯେତେ ପାରୁଛନ୍ତି ଶୟନେ, ସପନେ, ଜାଗରଣେ ଜପ କରନ୍ତୁ। ଚାଲିଯିବା ଅବସ୍ଥାରେ ମଧ୍ୟ ଜପ କରନ୍ତୁ। ନିଶ୍ଚିତ ଭାବେ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ପରବର୍ତ୍ତୀ ରାଶି କଥା ଯଦି ଆମେ ଦେଖିବା, ସିଂହ ରାଶି କେମିତି ରହିବ? ସିଂହ ରାଶିର ଗ୍ରହଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏ ମାସଟି ଶରୀରଗତ ଅସୁସ୍ଥତା ନେଇ ଆସୁଛି। ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ପେଟ ଜନିତ ସମସ୍ୟା ବିଶେଷ ଭାବରେ ଆପଣ ଜଡ଼ିତ ରହିବେ। ଆକସ୍ମିକ ଧନହାନି, ଅଚାନକ ଧନହାନି ହେବାର ସୂଚନା। ତେଣୁ ଅଶୁଭ ପ୍ରାପ୍ତ ହେଇଥିବାରୁ ବିଶେଷ କରି ଯେଉଁମାନେ ଗର୍ଭବତୀ ମା ମାନେ ଅଛନ୍ତି ସିଂହ ରାଶିର, ସେମାନେ ଟିକେ ଏଇ ମାସଟି ଜଗି ରଖି ଚଳିବେ, କାରଣ କିଛି ଅଶୁଭ ପ୍ରାପ୍ତି ହେବାର ସୂଚନା ପ୍ରାପ୍ତ ହେଉଛି। ବହୁ କେୟାରଫୁଲରେ ଏଇ ମାସଟି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଏ ସପ୍ତାହ ଭିତରେ, ଗ୍ରହଣ ସପ୍ତାହ ଭିତରେ କାହାକୁ ନା କାହାକୁ, ଯୋଉଠି ବି ହଉ, ଭଗବାନକୁ ହଉ, ଦୁଃଖୀ ହଉ, ଦରିଦ୍ରକୁ ହଉ, ଦୀନ ହୀନ କାହାକୁ ବି ହଉ, ଆପଣ କିଛି ଚାଉଳ, ଅରୁଆ ଚାଉଳ ଦାନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଗ୍ରହଣର କୁପ୍ରଭାବରୁ ଆପଣ ମୁକୁଳି ଯିବେ। କିଛି ମାତ୍ରାରେ ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କଥା ଆମେ ଯଦି ଦେଖିବା, କନ୍ୟା ରାଶି। କନ୍ୟା ରାଶି ପାଇଁ ଗ୍ରହଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କେମିତି ରହିବ ମାସଟି? ଚନ୍ଦ୍ରଗ୍ରହଣ ପ୍ରଭାବରୁ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। କିଛି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ କଣ୍ଟିନ୍ୟୁଅସ୍ ଭାବେ। କ୍ୟାରିୟରରେ ସଙ୍କଟ ଆସିପାରେ। କୌଣସି ଡେଭଲପମେଣ୍ଟ କାମ ଯାହା କରୁଥିବେ, ତାହା ବ୍ଲକ୍ ହେବ, ବାଧା ସୃଷ୍ଟି ହେବ। ଅର୍ଥ ସମ୍ବନ୍ଧୀୟ ସମସ୍ୟାରେ ଆପଣ ପଡ଼ିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଯଦି ମୁଁ ଆପଣଙ୍କୁ କହିବି, ଏ ସପ୍ତାହ ଭିତରେ ଯତ୍ କିଞ୍ଚିତ ଗୋଟିଏ ଚାନ୍ଦି ବା ରୂପା ଯାହାକୁ କୁହାଯାଏ, କାହାକୁ ନା କାହାକୁ, ଦେବତା ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଗୁରୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, କିଛି ଚାନ୍ଦି ସୋମବାର ଦିନ ଦାନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଅଶୁଭତ୍ୱ କଟିଯିବ ଏବଂ ଶୁଭତ୍ୱ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ତୁଳା ରାଶି କଥା ଯଦି ଆମେ ଆଲୋଚନା କରିବା, କେମିତି ରହିବ ତୁଳା ରାଶି ଗ୍ରହଣ ମାସଟି ଆପଣଙ୍କ ପାଇଁ? କ୍ୟାରିୟରରେ ଅସୁବିଧା ଦେଖାଦେବ। ବୈବାହିକ ଜୀବନରେ ଅସୁବିଧା ଦେଖାଦେବ। କୋର୍ଟ କଚେରୀ ମାମଲାରେ ଯାହା ଅଛନ୍ତି, ସେଥିରୁ ଏ ମାସଟି ଦୂରେଇ ରୁହନ୍ତୁ, ନଚେତ ଅସୁବିଧାରେ ପଡ଼ିଯିବେ। ଆପଣଙ୍କ ପାଇଁ ମୋଟେ ଏ ମାସଟି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଲ ଯାଉନାହିଁ। ଜଗି ରଖି ଚଳନ୍ତୁ। ହାତେ ମାପି ଚାଖେଣ୍ଡେ ଯିବା ଆପଣଙ୍କ ପାଇଁ ଭଲ ହେବ। ତେଣୁ ଏ ଅଶୁଭତ୍ୱରୁ ନିରାକରଣ ପାଇବା ପାଇଁ ମୁଁ ଆପଣଙ୍କୁ ଯଦି ମତାମତ ଦେବି, ଆପଣ କଞ୍ଚା କ୍ଷୀର କାହାକୁ ନା କାହାକୁ ନିଶ୍ଚିନ୍ତ ଭାବେ ଦାନ କରନ୍ତୁ। ଏ କୁପ୍ରଭାବରୁ, ଗ୍ରହଣର ଯୋଉ କୁପ୍ରଭାବ, ସେଥିରୁ ଧୀରେ ଧୀରେ ମୁକୁଳି ଆସିବେ ଏବଂ ଶୁଭତ୍ୱ ପ୍ରାପ୍ତି ହେବ। ତ ଯଦି ପରବର୍ତ୍ତୀ ରାଶି କଥା ଦେଖିବା, ବିଛା ରାଶି କେମିତି ରହିବ ଚନ୍ଦ୍ରଗ୍ରହଣ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଆପଣଙ୍କର ସମୟ? ଜୀବନରେ ଚାଲିଥିବା ସମସ୍ୟାରୁ ଆପଣ ମୁକ୍ତି ମିଳିବ। କ୍ୟାରିୟରରେ ସଫଳତା ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଅଧିକା ଶୁଭତ୍ୱ ପ୍ରାପ୍ତି ପାଇଁ ଭଗବାନ ଶଙ୍କରଙ୍କୁ ଆପଣ ଏ ଗ୍ରହଣ ସପ୍ତାହ ଭିତରେ ଯେତେ ଦିନ ପାରୁଛନ୍ତି ଟିକେ ଜଳ ଲାଗି କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଜୀବନ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ଧନୁରାଶି କଥା କେମିତି ରହିବ ଧନୁରାଶିର ଗ୍ରହଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସଟି? ଧନୁରାଶି ପାଇଁ ଟିକେ ଅସୁବିଧାର ସମୟ ରହୁଛି। ଯାନବାହନରେ ସତର୍କତା ବହୁ ମାତ୍ରାରେ ଅବଲମ୍ବନ କରନ୍ତୁ, କାରଣ ଯାନବାହନ ଆପଣ ଦୁର୍ଘଟଣାଗ୍ରସ୍ତ ହେବାର ସମସ୍ୟା ବା ଯାନବାହନ ଜନିତ ସମସ୍ୟାରେ ଆପଣ ଫସି ଯାଇପାରନ୍ତି। ଚାକିରି କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ବଡ ସଙ୍କଟ ଦେଖାଦେଇପାରେ। ହୁଏତ ଯଦି ଅତ୍ୟଧିକ ହୁଏ, ଆପଣ ଚାକିରିରୁ ମଧ୍ୟ ରେଜିଗ୍ନେସନ ଦେବା ପାଇଁ ବାଧ୍ୟ ହୁଅନ୍ତି ବା ଆପଣଙ୍କୁ ଚାକିରିରୁ ବାହାର କରି ଦିଆଯାଇପାରେ। ସନ୍ତାନ ଓ ପାରିବାରିକ ଜୀବନ ମଧ୍ୟ ଭଲ ଭାବ ଭଲ କଟୁନାହିଁ। ସନ୍ତାନ ଓ ପାରିବାରିକ କ୍ଷେତ୍ର ପାଇଁ ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଏଇ ଗ୍ରହଣ ମାସଟି ଆପଣଙ୍କ ପାଇଁ ମୋଟେ ଭଲ ଯାଉନାହିଁ। ଯଦି ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି କଣ କରିବେ, ଯେତେ ପାରିବେ ଆପଣଙ୍କର ଶରୀରର ଓଜନର ଅଧିକ ଶୁଭତ୍ୱ ପ୍ରାପ୍ତି, ଆପଣଙ୍କ ଶରୀରର ଓଜନର ଚାଉଳ କୌଣସି ଜାଗାରେ ଦୁଃଖୀ ରଖି ଦରିଦ୍ର ମାନଙ୍କୁ ଦାନ କରନ୍ତୁ। ଯଦି ନ ପାରୁଛନ୍ତି, ଯତ୍ କିଞ୍ଚିତ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁପାତରେ କିଛି ଚାଉଳ ଆପଣ ଦାନ କରନ୍ତୁ। ନିଶ୍ଚିତ ଭାବେ ଗ୍ରହଣର ଯେଉଁ ଚନ୍ଦ୍ରଗ୍ରହଣ ଯୋଉ କୁପ୍ରଭାବରୁ ଆପଣ ବଞ୍ଚିଯିବେ ବା ଆପଣଙ୍କର କିଛି ମାତ୍ରାରେ ଶୁଭତ୍ୱ ପ୍ରାପ୍ତି ହେବ। ତ ପରବର୍ତ୍ତୀ ରାଶି ମକର ରାଶି କଥା ଯଦି ଆମେ ଦେଖିବା, ମାନସିକ ସମସ୍ୟା ଆପଣଙ୍କ ପାଇଁ ଗ୍ରହଣ ମାସଟି ନେଇ ଆସିବ। ଯାନବାହନରେ ଅସୁବିଧା, ଯାନବାହନରେ ସଙ୍କଟ, ଯାନବାହନରେ କ୍ଷତିଗ୍ରସ୍ତ, ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ବିନା କାରଣରେ ଆପଣ ନିନ୍ଦା ପାଇବେ, ବିନା କାରଣରେ ଅପମାନ ପ୍ରଚାର ଆପଣଙ୍କର ହେବ, ବିନା କାରଣରେ ଲୋକ ଆପଣଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଲୋକଙ୍କ କଥାର। ତେଣୁ ନକାରାତ୍ମକ ସ୍ଥାନ ପରିବର୍ତ୍ତନ ହେଇପାରେ। ମନ ଇତସ୍ତତ ହେଇ ଆପଣ କୌଣସି ଜାଗା ଠାରୁ କିଛି ଦିନ ପାଇଁ ବାହାରକୁ ପଳେଇ ଯାଇପାରନ୍ତି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଯଦି ଶୁଭତ୍ୱ ପ୍ରାପ୍ତି ପାଇଁ ବା ଗ୍ରହଣର କୁପ୍ରଭାବରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଭଗବାନ ଶଙ୍କରଙ୍କ ଉପରେ କଞ୍ଚା କ୍ଷୀର ଯେତେ ଦିନ ପାରୁଛନ୍ତି ଦାନ କରନ୍ତୁ ଏବଂ ତା ସହିତ ଦୁଃଖୀ ରଖି ଦରିଦ୍ର ମାନଙ୍କୁ ଯାହାକୁ ବି ହଉନା କାହିଁକି ଆପଣ କଞ୍ଚା କ୍ଷୀର ଦାନ କରନ୍ତୁ। ନିଶ୍ଚିତ ଭାବେ ସୁପ୍ରଭାବ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କଥା ଦେଖିବା, କୁମ୍ଭ ରାଶି କେମିତି ରହିଛି ଗ୍ରହଣ ମାସଟି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। କ୍ୟାରିୟରରେ ଇଚ୍ଛାନୁରୂପ ଆଶାନୁରୂପ ଫଳ ପ୍ରାପ୍ତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ, ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭଗବାନ ଶଙ୍କରଙ୍କୁ ଜଳଲାଗି କରନ୍ତୁ। ନିଶ୍ଚିତ ଭାବେ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି କେମିତି ରହିବ? ମୀନ ରାଶିର ଗ୍ରହଣ ମାସଟି କାର୍ତ୍ତିକ ପୂର୍ଣ୍ଣିମା, ଗ୍ରହଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କେମିତି ରହିବ ବା କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କେମିତି ରହିବ ଆପଣଙ୍କ ଉପରେ ଗ୍ରହଣର ପ୍ରଭାବ? ଦେଖନ୍ତୁ, ଆପଣଙ୍କ ପାଇଁ ଏ ମାସଟି ଗ୍ରହଣ ମାସଟି ମୋଟେ ଭଲ ଯାଉନାହିଁ। ଅଚାନକ କିଛି ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ଅଚାନକ ଆପଣଙ୍କର କ୍ୟାରିୟରରେ ବ୍ଲକ୍ ହେଇଯାଇପାରେ, ବାଧା ସୃଷ୍ଟି ହେଇପାରେ, ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଯାନବାହନରେ ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ଆପଣ ପଡ଼ିପାରିବେ। ଯାହା ବି ବଡ଼ ନିଷ୍ପତ୍ତି ଆପଣଙ୍କର ନେବାର ଅଛି, ଯଦି ଏ ମାସରେ ଚାହୁଁଛନ୍ତି, ଆପଣ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଯାଆନ୍ତୁ। କୌଣସି ବଡ଼ ନିଷ୍ପତ୍ତି କ୍ୟାରିୟରକୁ ନେଇ ନିଅନ୍ତୁ ନାହିଁ ବା ଜୀବନକୁ ନେଇ ନିଅନ୍ତୁ ନାହିଁ, କାରଣ ତାହା ଆପଣଙ୍କ ପାଇଁ ଶୁଭ ଫଳପ୍ରଦାୟକ ହେବ ନାହିଁ। ତେଣୁ ଯଦି ପ୍ରତିକାର ସ୍ୱରୂପ ମୁଁ ମଧ୍ୟ ଆପଣଙ୍କୁ କହିବି, ସେଇ ଗ୍ରହଣର ପ୍ରତିକାର ହେଲା ଆପଣ ଦୁଃଖୀ ରଖି ଦରିଦ୍ରମାନଙ୍କୁ ଚାଉଳ ଦାନ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଗ୍ରହଣର କୁପ୍ରଭାବରୁ ଆପଣ ରକ୍ଷା ପାଇଯିବେ। ତ ଏ ଥିଲା ଦ୍ୱାଦଶ ରାଶି ମାନଙ୍କର ଏ ମାସଟି ଗ୍ରହଣରେ କେମିତି ଅତିବାହିତ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।